ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେକୃଷ୍ଣ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଜୀବନର ପୁଣି ଏକ ସ୍ୱର୍ଣ୍ଣିମ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ଫେରେଇ ନେବା ପାଇଁ, ଅତୀତର ସେହି ବିତିଥିବା କିଛି କଥାକୁ ଫେରେଇ ନେବା ପାଇଁ ଆଜି ପୁଣି ଗୋଟିଏ କଥାକୁ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବି। ସେଇ କଥାବସ୍ତୁ ମଧ୍ୟରେ ରହିଛି ଅନେକ ଦୁଃଖ ଭରା କାହାଣୀ ତ ଅନେକ ସୁଖ ଭରା କାହାଣୀ। କଥାଟି ହେଉଛି, ଆମେ ଶିକ୍ଷା ଜଗତରେ ପଦାର୍ପଣ କରିବା ସମୟରେ ବୟସ ବଢ଼ିବା ସହିତ ସହିତ ଆମେ ଆମ ଜୀବନରେ ଅନେକ ସାଙ୍ଗ, ଅନେକ ବନ୍ଧୁ, ଅନେକ ମେଳି କରିଛେ। ଯେଉଁ ବନ୍ଧୁ, ଯେଉଁ ସାଙ୍ଗମାନଙ୍କୁ ସମୟ ସ୍ରୋତରେ କେତେ ରହିଯାଇଛନ୍ତି ତ ପୁଣି କେତେ ଆମଠାରୁ ଦୂରେଇ ଯାଇଛନ୍ତି। କିନ୍ତୁ ସାଙ୍ଗମାନେ, ଆମେ ଭଲ ଭାବରେ ସମସ୍ତେ ଜାଣିଛେ, ଜୀବନରେ ପ୍ରଥମେ ଘଟିଥିବା ସେଇ ସାଙ୍ଗସାଥିମାନଙ୍କର ଯେଉଁ ମେଳ, ସେ ମେଳକୁ ଆମେ କେବେ ଭୁଲି ପାରିବା ନାହିଁ। ବାଟରେ ସ୍କୁଲ ଗଲାବେଳେ ବର୍ଷା ଆସିଲେ ସାରୁ ଗଛଟିଏ ଧରି ବର୍ଷାରୁ ଟିକେ ନିଜକୁ ରକ୍ଷା କରିବା, ତା ସହିତ ଲୋକଙ୍କ ବାଡ଼ିରେ ପିଜୁଳି ଗଛରୁ ପିଜୁଳି ଚୋରାଇ ଖାଇବା, ତା ସହିତ ଜାମୁକୋଳି ଗଛକୁ ସାଙ୍ଗ ହୋଇ ଚଢ଼ି ଜାମୁକୋଳି ଖାଇବା, ସେ ଦିନ ଆଉ ଆମେ ଚେଷ୍ଟା କଲେ ମଧ୍ୟ କେବେ ଫେରେଇ ପାରିବା ନାହିଁ। ବିତି ଯାଇଥିବା ସମୟ, ବହି ଯାଇଥିବା ପାଣି ଏବଂ ଧନୁରୁ ବାହାରିଥିବା ତୀର, ଏ ଜିନିଷ କେବେ ଫେରେ ନାହିଁ। ତଥାପି ଜୀବନରେ ବେଳେବେଳେ କିଛି ସେମିତିକା ଦୃଶ୍ୟ ଦେଖିଦେଲା ପରେ ଆମେ ମଧ୍ୟ ଆମ ଜୀବନର ସେହି ଅତୀତ ରାଇଜକୁ ଫେରିଯାଉ। ସେହି ଅତୀତ ରାଇଜର କଥାବସ୍ତୁକୁ ନେଇ ଆପଣମାନଙ୍କ ନିକଟରେ ପୁଣି ଏକ ଛୋଟ କବିତାଟିଏ ମୁଁ ଉପସ୍ଥାପନ କରିବା ପାଇଁ ଚାହୁଁଛି। ଆଶା କରିବି ଆପଣମାନଙ୍କ ହୃଦୟକୁ ଭଲ ଲାଗିବ। କବିତାଟିର ଶୀର୍ଷକ ହେଉଛି ଆମ ପିଲାବେଳ। ଗାଁ ମାଟି ପାଣି ପବନେ ଗଢ଼ା ଆମ ଦେହର ପ୍ରତିଟି କଣ। ଗାଁ ମାଟି ପାଣି ପବନେ ଗଢ଼ା ଆମ ଦେହର ପ୍ରତିଟି କଣ। ଗାଁ ବାଡ଼ି ଦାଣ୍ଡ କାଦୁଅ ଛିଟାରେ ବିତିଛି ଆମ ଜୀବନ। ବେଙ୍ଗୁଲି ରଜାର କେଁ ଶବଦକୁ ଶ୍ରାବଣ ବର୍ଷାର ବେଳ, ବେଙ୍ଗୁଲି ରଜାର କେଁ ଶବଦକୁ ଶ୍ରାବଣ ବର୍ଷାର ବେଳ, ଅଗଣାର ସେହି କାଦୁଅ ଜଳରେ କାଗଜ ଡଙ୍ଗାର ଖେଳ, କାଗଜ ଡଙ୍ଗାର ଖେଳ। କାହିଁ ସେ ସଙ୍ଗାତ ଗାଇଥିବା ଗୀତ ପୋଖରୀ ହୁଡ଼ାରେ ବସି, କାହିଁ ସେ ସଙ୍ଗାତ ଗାଇଥିବା ଗୀତ ପୋଖରୀ ହୁଡ଼ାରେ ବସି, ସମୟର ଲୁଚକାଳିରେ ହଜିଛି ଆମ ପିଲାବେଳର ସାଥୀ, ଆମ ପିଲାବେଳର ସାଥୀ। ସମୟ ଦେଇଛି କେତେ ଖୁସି, ପୁଣି ଛଡ଼େଇ ନେଇଛି କେତେ। ପିଲାଦିନରେ ବିତିଥିବା ସେ ଖୁସି ଫେରି ଆସିବ କି ସତେ? ଫେରି ଆସିବ କି ସତେ? ଆଉ କିଏ ଦେବ ସାଙ୍ଗସାଥି ଭାବ ଘଟିଥିବା ମିଛ କଳି? ଆଉ କିଏ ଦେବ ସାଙ୍ଗସାଥି ଭାବ ଘଟିଥିବା ମିଛ କଳି? ଆସିବ କି ଘୁରି ଚାହିଁଲେ ବି ଫେରି ଆମ ପିଲାଦିନ ମେଳି, ଆମ ପିଲାଦିନ ମେଳି, ଆମ ପିଲାଦିନ ମେଳି? ବାସ୍ତବିକ ଆମେ ସମସ୍ତେ ଜାଣିଛେ, ଆମ ଜୀବନରେ ଆମ ପିଲାବେଳରେ ଯେଉଁ ବିତି ଯାଇଥିବା ଆମ ପିଲା ସାଙ୍ଗମାନଙ୍କ ସହିତ ଯେଉଁ ସମୟ, ସେ ସମୟକୁ ଆମେ କେବେ ଫେରେଇ ପାରିବା ନାହିଁ। ଆଶା କରୁଛି କବିତାଟିଏ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଜୟ ଜଗନ୍ନାଥ, ରାଧେ କୃଷ୍ଣ।